କୋକୋସନା ବ୍ଲକ ବରାଡଙ୍ଗା ପଞ୍ଚାୟତ ସିଓନି ଶିବମନ୍ଦିର ପରିସରରେ ଭତରା ସମାଜର 16ତମ ଜିଲ୍ଲାସ୍ତରୀୟ ବାର୍ଷିକ ମହୋତ୍ସବ ତଥା ମହାସଭା ଅନୁଷ୍ଠିତ ହୋଇଯାଇଛି। ଭତରା ସମାଜର ଆଦିଦେବ ଭୈରବଦେବ ଓ ଆଦିଶକ୍ତି ମା ଦନ୍ତେଶ୍ୱରୀଙ୍କ ପୂଜା ଆରାଧନା ସହ ମହାସଭାର ସଭାକାର୍ଯ୍ୟ କୋକୋସରା ଭତରା ସମାଜ ବ୍ଲକ ସଭାପତି ନୀଳକଣ୍ଠ ମାଝୀଙ୍କ ସଭାପତିରେ ଆରମ୍ଭ ହୋଇଥିଲା ଏବଂ ସମ୍ମାନିତ ଅତିଥି ପୂର୍ବତନ ସାଂସଦ ନବରଙ୍ଗପୁରର ପରଶୁରାମ ମାଝୀଙ୍କ ସହ ବହୁ ପ୍ରମୁଖ ନେତା ଯୋଗ ଦେଇଥିଲେ। କଳାହାଣ୍ଡିରେ ସୁଭାଷ ଚନ୍ଦ୍ର ବାକ ରିପୋର୍ଟ, ଆମ ଟିଭି।